ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏଇଟା ମଙ୍ଗଳବାର ଦିନର ଭିଡ଼ିଓଟା। ଆଉ ଏ ଭିତରେ ତ ମା ତାରାତାରିଣୀଙ୍କର ଯାତ୍ରା ବି ସରିଯାଇଛି। ଚୈତ୍ର ମଙ୍ଗଳବାର ଯେଉଁ ଆମର ମଙ୍ଗଳାଙ୍କର ବି ପୂଜା ସରିଯାଇଛି। ଆଉ ସେଦିନ ଆମର ଥିଲା ତାରାତାରିଣୀଙ୍କର ବ୍ରତ। ଆମ ଶାଶୁଘରେ ତାରାତାରିଣୀ ବ୍ରତ ହୁଏ, ତ ସେ ପୂଜା ହିଁ ଆମ ଘରେ ହେଉଥିଲା। ଆଉ ମୁଁ ଆପଣମାନଙ୍କୁ ଏଇଟା ଲେଟ୍ରେ ପୋଷ୍ଟ କରିଛି, କାହିଁକିନା ମୁଁ ତିନି ପାଳି ମଙ୍ଗଳବାର ଦିନ ହିଁ ପୂଜା କରିସାରିଥିଲି, କିନ୍ତୁ ଭିଡ଼ିଓ ଆଣିନଥିଲି। ଟିକେ କାମ ବ୍ୟସ୍ତ ଭିତରେ ରହିଯାଇଥିଲି ଆଉ ଇଚ୍ଛା ବି ହେଉନଥିଲା ଭିଡ଼ିଓ ବନେଇବା ପାଇଁ। ତ ଏମିତି କିଛି କିଛି ଭିଡ଼ିଓ ଟିକେ ବନେଇ ଦେଇଛି। କିନ୍ତୁ ଝିଅର ତ ସେଦିନ ସ୍କୁଲ ଛୁଟି ନଥିଲା, କିନ୍ତୁ ହଜବେଣ୍ଡ ସ୍କୁଲ ମାନେ ତାଙ୍କ ଅଫିସ୍ ଛୁଟି କରିଥିଲେ ବାସ୍ ପୂଜା ପାଇଁ ହିଁ। ମୁଁ ଆପଣମାନଙ୍କୁ କହିବି ତାରାତାରିଣୀଙ୍କ ବ୍ରତର ଗୋଟେ କିଛି ଅନୁଭୂତି ମୋ ଉପରେ। ମୁଁ ବାହାଘର ଯେତେବେଳେ 3 ବର୍ଷ ହେଇସାରିଥାଏ, ଶାଶୁ ସେଦିନ ମାନେ ସକାଳୁ ସକାଳୁ ତାରାତାରିଣୀଙ୍କର ପୂଜା ପାଇଁ ସମସ୍ତେ ହଜବେଣ୍ଡ, ସମସ୍ତେ, ମୋ ଦେଢ଼ଶୁର ଅଫିସ୍ ପଳେଇଥାନ୍ତି। ଆଉ ସେଇଠି ତ ମୋ ଶାଶୁ ମାନେ ବ୍ରତ ପାଇଁ ଯେଉଁ ଏ ତ ବ୍ରତ ମିଳେନି, ଯେଉଁ ତେରକ୍ଷ ସୂତା ବଳିବା ପାଇଁ ମୋତେ ଡାକିଥିଲେ। କହିଲେ ମାନେ ଟିକେ ମୋତେ ଧରେ, ସୂତା ଟିକେ ଧରେ, ବଳିଦେବା। ମୋତେ ସେଇ ସମୟରେ ସୂତା ବଳିଲା ଟାଇମ୍ରେ ମୋତେ ବହୁତ ଇଚ୍ଛା ହେଉଥାଏ ଯେ ବ୍ରତ ମୁଁ ବି କରିବି ବୋଲି। କିନ୍ତୁ ସେ ସମୟରେ ଦୁଇ ଯା ମୋର, ଦୁଇ ବଡ଼ ଯା ଏଯାଏଁ ତାଙ୍କେ ବ୍ରତ କରୁନଥିଲେ। କିନ୍ତୁ ମୋ ଶାଶୁଙ୍କୁ ଯେତେବେଳେ ପଚାରିଲି, ମୁଁ କହିଲି, "ବୋଉ, ଆଉ ତମେ ବ୍ରତ କରୁଛ, ଆମେ ବ୍ରତ କଲେ ହେବନି?" ସେ କିନ୍ତୁ କହିଲେ କି ହଁ, ହବ, ବାକି ମୁଁ ମା ନା, ମୁଁ ଏଯାଏଁ ବଡ଼ ହେଇକି ଅଛି, ସେଥିପାଇଁ ମୁଁ କରିଦେଲେ ବି ତମମାନଙ୍କୁ ହେଲା। ଆଉ ଏଯାଏଁ ବଡ଼ କରିନି ତ ସେଥିପାଇଁ ମୁଁ ତମମାନଙ୍କୁ କହିନି। ତ ମୋତେ କିନ୍ତୁ ଇଚ୍ଛା ହେଉଥାଏ କରିବା ପାଇଁ। ତାପରେ ମୁଁ ସତ କଥା, ଯେତେବେଳେ ବଡ଼ ଯା ମାନେ କରିନାହାନ୍ତି, ମୁଁ ତ ସାନଟା, କିନ୍ତୁ କାହିଁକି ଜାଣି ମୋତେ ମନଟା କେମିତି ଗୋଳେଇ ଘାଣ୍ଟି ହେଉଥାଏ। ଇଚ୍ଛା ହେଉଥାଏ ତ ମାଆଙ୍କର ପୂଜା କରିବା ପାଇଁ, ବ୍ରତ ପିନ୍ଧିବା ପାଇଁ। ମୋତେ କାହିଁକି ଜାଣି ମାଆମାନଙ୍କ ପ୍ରତି ବହୁତ ଜଲ୍ଦି ଭଲ ପାଇବା ହେଇଯାଇଥାଏ ବାବାମାନଙ୍କ ଅପେକ୍ଷା। ତ ସେ ଭିତରେ ପୂଜା, ଆମେ ଏ ଭିତରେ ମଣ୍ଡା ବି, ମଣ୍ଡା ପଣା ପାଇଁ ସବୁ ଯୋଗାଡ଼ୁଥିଲୁ ଦି ଅପାର ମୋର, ମୋ ମଝିଆ ଯାଆଙ୍କର ମୋର। ସେ ଭିତରେ ବୋଉ ପୁଣି ଡାକିଲେ, କହିଲେ କି ତମେ ମୁଣ୍ଡ ଧୋଇ ଗାଧେଇଛ? ମୁଁ କହିଲି, ହଁ, ମୁଣ୍ଡ ଧୋଇକି ଗାଧେଇ ଦେଇଛୁ, ସବୁ କରିଛୁ। ତ କହିଲେ କି ତମେ ବି, ତମ ପାଇଁ ବି ଟିକେ ବଳି ଦେଉଛି ଆଉ ଟିକେ ଧରିଦେ। ମୁଁ କହିଲି କି ଆମେ ବି କରିବୁ ନା? ହଁ, କରିଦିଅ, ମୁଁ ଆଜି ଅଛି, କାଲିକି ନଥିବି, ଆଉ ତମେ ବ୍ରତ ଧରିଦିଅ। ତ ମୁଁ ବ୍ରତ ସେଥିରେ ମୋତେ ଏତେ ଖୁସି ଲାଗିଥିଲା ଯେ ବ୍ରତ ବୋଉ ନିଜ ତରଫରୁ କହୁଛନ୍ତି। କିନ୍ତୁ ମୋର ମୁଁ ଫାଷ୍ଟ କହିଥିଲି ଯେ ମୁଁ ଆମେ ପୂଜା କଲେ ହବ ନା ନାହିଁ? ସେ କହିଥିଲେ, ହଁ, ହବ, କିନ୍ତୁ ମୁଁ କରିବି, କରୁଛି ତ ଚଳିବ, ସେମିତି କିଛି ନାହିଁ। ତ ମୁଁ ଖୁସି ହେଇଯାଇଥିଲି ତ ବ୍ରତ କରିବା କଥା ଶୁଣୁଥିଲି। ଆଉ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ବି ହେବେ। ସେ ଭିତରେ ବି ମାନେ ମାଆଙ୍କୁ ମୋତେ ତ ଏତେ ପିଠାପଣା ଏତେ ବନେଇ ବି ଆସୁନଥିଲା। ମୁଁ କେବେ ଦେଖିନଥିଲି। ମେନ୍ କଥା ହେଉଛି କେବେ ଦେଖିନଥିଲି ଯେ ତାରାତାରିଣୀ ବ୍ରତରେ କେମିତି କ'ଣ ପୂଜା କରନ୍ତି, କ'ଣ କରନ୍ତି, ସେସବୁ ମୋତେ କିଛି ଆଇଡ଼ିଆ ନଥିଲା। ଯେଉଁ ମୁଗ ମଣ୍ଡା ଯେଉଁ କରନ୍ତି, କ'ଣ ମୁଗ ମଣ୍ଡାରେ କରନ୍ତି, ଆଉ ମୁଗ ପୁର, ନଡ଼ିଆ ପୁର ଏସବୁ ଦେଇକିନା, ଛେନା ଏସବୁ ଦେଇକିନା ପୁର ବନାନ୍ତି। ବହୁତ ଭଲ ଲାଗେ ସବୁ ପୂଜା ପାଠ ଏସବୁ କରିବା ପାଇଁ। ଆଉ ଅପାଙ୍କୁ ବହୁତ ଭଲ ଜଣାଥିଲା। ତାଙ୍କ ମାଆଙ୍କର ମାନେ ମାଆଙ୍କ ଘର ପଟେ ତାରାତାରିଣୀ ବ୍ରତ ଥିଲା, ସେ ତାଙ୍କେ ସେ ସବୁ ଜାଣିଛନ୍ତି। କିନ୍ତୁ ମୋର ସେ ଆଇଡ଼ିଆ ନଥିଲା, କେମିତି ଯେଉଁ ଷୋଳ ଶୃଙ୍ଗାର କେମିତି ମାଆଙ୍କୁ ପିନ୍ଧାନ୍ତି, କେମିତି ରଖନ୍ତି, ସେସବୁ କିଛି ବି ଆଇଡ଼ିଆ ନଥିଲା। କିନ୍ତୁ ଇଚ୍ଛା ଥାଏ କରିବା ପାଇଁ। ଯେତେବେଳେ ଘରେ ଗୋଟେ ପୂଜାଟେ ହେଉଛି ତ ମୋତେ ବି ଇଚ୍ଛା ଥାଏ ମୁଁ ବି କରିବି ବୋଲି। ସେ ଭିତରେ ବହୁତ ଖୁସି ଖୁସିରେ ଯେତେବେଳେ ବୋଉ ମୋତେ ଦେଇଥିଲେ କରିବା ପାଇଁ, ମାନେ ମୁଁ ସେଥିରେ ପିନ୍ଧିଥିଲି, ଏତେ ଖୁସି ହେଇକି ପିନ୍ଧିଥିଲି କୁହନି, ବହୁତ ଖୁସି ହେଇଯାଇଥିଲି। ଆଉ ଆପଣମାନେ ବିଲିଭ୍ ବି କରିବେନି, ମୁଁ ସେଇ ମାସରେ ହିଁ, ମାନେ ସେଇ ଚୈତ୍ର ମାସରେ ହିଁ ମୁଁ କନସିଭ୍ କରିଥିଲି। ଆଉ ମାଆଙ୍କ ଆଶୀର୍ବାଦରୁ ହିଁ ମୋ ଘରକୁ ମୋ ଝିଅ ଆସିଛି। ତ କ'ଣ କହିବି, ଖାଲି ମୋ ମା ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ନଥିଲା, ମୋତେ ମା ତାରାତାରିଣୀଙ୍କର ବି ଆଶୀର୍ବାଦ ଥିଲା। ମୁଁ ଆଉ ଦିନେ କହିବି, ମା ତାରାତାରିଣୀଙ୍କର ଯେଉଁ ମନ୍ଦିର ଅଛି, ମୁଁ ଯେଉଁ ଆମ ଯେଉଁ ଗର୍ଭଗୃହ ଅଛି ନା, ମୁଁ ଗୋଟେ ମନ ଭିତରେ ଭାବିଥିଲି ମାଆଙ୍କ ପାଖକୁ ଯାଇକି ମାଆକୁ ଛୁଇଁବି ଆଉ ମାଆଙ୍କୁ ସ୍ପର୍ଶ କରିକି ଆସିବି, ସେ ଫିଲିଙ୍ଗସ୍ ପାଇବି। ଆଉ ମାଆର ଇଚ୍ଛା ବି ମୋତେ ଥରେ ସେମିତି ବି ଫିଲିଙ୍ଗସ୍ ବି ମୋ ମାଆଙ୍କ ପାଖକୁ ବି ଯାଇକି ମୁଁ ଛୁଇଁକି ବି ଆସିଥିଲି ଥରେ। ମାନେ ମୋତେ ଏତେ ଖୁସି ଲାଗୁଥିଲା ଯେ ମାଆକୁ ଛୁଇଁଲା ବେଳକୁ ଯେମିତି ମୋ ଦେହରେ ଯେମିତି ଗୋଟେ ଶିହରଣ ଟାଇପ୍ର ଆସୁଥିଲା। ଏତେ ଖୁସି ଲାଗେ ମାଆଙ୍କୁ ସ୍ପର୍ଶ କଲେ। ଯେଉଁମାନେ ବି ତାରାତାରିଣୀ ମନ୍ଦିର ଯାଇନାହାନ୍ତି, ଥରେ ଯାଆନ୍ତୁ। ମୁଁ ଶୁଣିଥିଲି ମାଆଙ୍କ ପାଖରେ ଯେଉଁ ବି ମାନସିକ କରନ୍ତି ନା, ସବୁ ଇଚ୍ଛା ପୂରଣ ହୁଏ। କିନ୍ତୁ ସତ କଥା, ମାଆଙ୍କ ପାଖରେ କିଛି ମାନସିକ ପୂରଣ ନ କରିବି ମା ମୋର ସବୁ ଇଚ୍ଛା ପୂରଣ କରିଛି। କ'ଣ କହିବି, ମାଆଙ୍କ ନାଁରେ ଯେତେ କହିଲେ ବି ସେତେ କମ୍ ହେବ। କିନ୍ତୁ ସବୁବେଳେ ମାଆଙ୍କୁ ମୁଁ ଚାହିଁବି ମାଆଙ୍କର ଜୟ ଜୟକାର ସବୁବେଳେ ହେଉଥାଉ, ଆଉ ମା' ସବୁବେଳେ ଆମମାନଙ୍କ ଉପରେ ଏମିତି ଆଶୀର୍ବାଦ ରଖିଥାଉ। ଆଉ ମୁଁ ତ ଯେବେ ବି ଗାଁକୁ ଯାଏ ନା, ଆମ ପ୍ରଥମେ ପ୍ରଥମେ ଆମେ ତାରାତାରିଣୀ, ତା ପରଦିନ ହିଁ ଆମ ପ୍ରୋଗ୍ରାମ୍ ରଖିଥାଉ ତାରାତାରିଣୀ ମନ୍ଦିର ଯିବା ପାଇଁ। ଯେଉଁମାନେ ଅଲଗା ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି ନା, ନିଶ୍ଚୟ ଆମ ମା' ତାରାତାରିଣୀଙ୍କର ଦର୍ଶନ କରନ୍ତୁ।